ସମାନ ହାତ ଯୋଡ଼ୁଛି ବାପା, ସାହାଯ୍ୟ ମୋ ଛୁଆକୁ ବଞ୍ଚେଇକି ରଖ, ମୁଁ ଏତିକି ସାହାଯ୍ୟ ମାଗୁଛି ସମସ୍ତେ। ଏ ହେଉଛି ଛୁଆର ଜୀବନ ବଞ୍ଚାଇବାକୁ ଆଇମାର ଛାତିଫଟା ନିବେଦନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସତେଇବଡ଼ ଗାଁର ଏ ପୂଜାପାଠ କରୁଥିବା ଯୁବକ ଜଣକ ହେଉଛନ୍ତି ହରିଶ୍ଚନ୍ଦ୍ର ପଣ୍ଡା। ବାପା ମା ଛେଉଣ୍ଡ ହରିଶ୍ଚନ୍ଦ୍ରଙ୍କୁ ଅଜା ଆଈ ଓ ମାମୁ ନେଇ ଆସି ବଡ଼ କଲେ। କିଛି ବର୍ଷ ହରିଶ୍ଚନ୍ଦ୍ର ସମ୍ପୂର୍ଣ୍ଣ ଠିକ୍ଠାକ୍ ମଧ୍ୟ ଥିଲେ। ଆଜକୁ 16 ବର୍ଷ ପୂର୍ବେ ହରିଶଙ୍କଠାରେ ଦେଖାଦେଇଥିଲା ସ୍ୱାସ୍ଥ୍ୟଗତ ସମସ୍ୟା। ପ୍ରଥମେ ଆୟୁର୍ବେଦିକ ଓ ଭଲ ନ ହେବାରୁ କଟକ ନେଇଗଲେ ମାମୁ। ପରୀକ୍ଷା ପରେ ଜଣାପଡ଼ିଲା ହରିଶ୍ଚନ୍ଦ୍ରଙ୍କର 2 କିଡ଼ନୀ ଖରାପ। ଆମେ ସେମିତି ପଇସା ବାଲା ସମ୍ବଳ ଆମର କିଛି ନାହିଁ, ଆମେ ପୂଜାପାଠ କରିକି କୁଟୁମ୍ବ ସମ୍ଭାଳିଛେ, ତାର ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛେ, ଆଉ ମା ଚାଲିଯାଇଛନ୍ତି, ବାପା ଚାଲିଯାଇଛନ୍ତି, ଆଜି 25 ବର୍ଷ ହେଲା ତାକୁ ଆମେ ପାଳିଛେ 5 ବର୍ଷ କତୁରୁ, ଆଉ ଏତେ କରି ଆଣିଲା ପରେ ଆମେ ଯେ ଆଉ ଆମେ ପୁରା ନିପାର୍ଥ ହେଇଯାଇଛେ, ଆଉ ଆପଣମାନଙ୍କୁ ସାହାଯ୍ୟ ମାଗୁଛେ, ଆପଣମାନେ ଯାହା ଆମକୁ ତାକୁ ସାହାଯ୍ୟ ଦେବେ। କିଡ଼ନୀ ବଞ୍ଚିକି ରହିବ, କିଡ଼ନୀ ଦୁଇଟା ଖରାପ, ହାର୍ଟ ପ୍ରୋବ୍ଲେମ ଆଉ ଉଇକି ହେଇଯାଉଛି, ମୁଁ ତ ମରହଟିଆ ଲୋକ କହିପାରେ ନାହିଁ, ସେସବୁ ଜାଣେ ନାହିଁ, ଆପଣଙ୍କୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ମୋ ଛୁଆକୁ ବଞ୍ଚେଇକି ରଖ, କିଡ଼ନୀ ସାହାଯ୍ୟ କର, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି ନାହିଁ। ମାମୁଁ ପୂଜା କଲେ ତାଙ୍କର ପରିବାର ଚଳେ। 2 ବର୍ଷ ହେବ କରୋନା ମହାମାରୀ ପାଇଁ ନା ମନ୍ଦିରକୁ ଲୋକେ ଆସୁଛନ୍ତି ନା କୌଣସି ରୋଜଗାର ହେଉଛି। ହରିଶ୍ଚନ୍ଦ୍ରଙ୍କୁ ମେଡିସିନ୍ କିଣିଦେବା ପାଇଁ ତାଙ୍କ ପାଖରେ ଆଉ ସମ୍ବଳ ନାହିଁ। ଗାଁ ଲୋକଙ୍କଠାରୁ ମାମୁ ଓ ଆଈ ମାଗିଯାଚି ଯାହା ଆଣୁଛନ୍ତି ତା ସମୁଦ୍ରକୁ ଶଙ୍ଖେ ପରି। ଏତେ କମ୍ ବୟସରେ ହରିଶ୍ଚନ୍ଦ୍ରଙ୍କ ଜୀବନ ଦୀପ ଲିଭିଯିବା ଆଗରୁ ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାଇ ଭାଇ ଲୋକଙ୍କୁ ନିବେଦନ କରିଛନ୍ତି ହରିଶ୍ଚନ୍ଦ୍ରଙ୍କ ଆଈ ଓ ମାମୁଁ। ବର୍ତ୍ତମାନ ତ ଦେଖୁଛନ୍ତି ତାକୁ ଜଣାପଡ଼ୁନି, କିନ୍ତୁ ପରିସ୍ଥିତିରେ ଏମିତି ଖରାପ, ହାର୍ଟ ବି ଏରକମ ଖରାପ ହେଲାଣି, ସାଙ୍ଗେ ସାଙ୍ଗେ ତଳେ ବନ୍ଦ ହେଇଯିବ। ଆଉ ଏମାନଙ୍କର ତ ସମ୍ବଳ ନାହିଁ ଯେ ତାକୁ ନେଇକି ବାରମ୍ବାର ଦେଖେଇବେ କି କିଡ଼ନୀ ଦେଇପାରିବେ, ପଇସା ପତ୍ର ସାର ନାହିଁ, ଯଦି କୌଣସି ଲୋକ ସେମିତି ସାହାଯ୍ୟ କରିକିରି ଦେଖାନ୍ତେ ବା ସରକାର ତରଫରୁ କିଛି ଛୁଆଟା ଆପାତ ଯଦି ବଞ୍ଚିଛି ସେ ତ ମେଡ଼ିସିନ୍ ଫେଡ଼ିସିନ୍ ଖାଇକି ନହେଲେ ଯଦି ଯେତେ ଦିନ ବଞ୍ଚିଛି ଆପାତ ବଞ୍ଚିପାରନ୍ତା। ସରକାରକୁ ଆମେ ଜଣେଇ ନଥିଲେ ଯେତେ ଦିନ ପାରୁଥିଲେ ଆମେ କରୁଥିଲେ, ମାନେ ଚେଷ୍ଟା ଚଲେଇଥିଲେ, ଚେଷ୍ଟାରେ ଆଉ ଏବେ ଅସାଧ୍ୟ ହେଲାନି, ଆମେ କିଛି କରିପାରୁନେ। ଆଜି ଏତେ ତ ପଇସା ଦରକାର ନା, ପଇସା ସେମିତି ମାନେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଆମେ କିଛି ପାଇନୁ, ଏବେ ଜଣେଇଲୁ ସେଇପାଇଁ ଯଦି ସାହାଯ୍ୟ କିଛି ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ ତାହେଲେ ଛୁଆଟା କିଛି ଉପକୃତ ହେବ, ଭଲ ହେଇଯିବ ଭାବୁଛୁ। ଆଉ ସରକାରଙ୍କୁ ନିବେଦନ କରୁଛି ଯେ ମୋତେ କିଛି ସାହାଯ୍ୟ ସମସ୍ତେ ମିଶିକି କରନ୍ତୁ, ଆଉ ମୁଁ ବଞ୍ଚିବା ପାଇଁ ଚାହୁଁଛି। ତେବେ ହରିଶ୍ଚନ୍ଦ୍ରଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥିବା ଲୋକମାନେ ତାଙ୍କ ଏହି SBI ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ଆପଣଙ୍କ ଛୋଟିଆ ସାହାଯ୍ୟ ହୁଏତ ହରିଶ୍ଚନ୍ଦ୍ରଙ୍କ ଜୀବନ ଫେରାଇ ପାରିବ। ନାମ ହରିଶ୍ଚନ୍ଦ୍ର ପଣ୍ଡା, ଆକାଉଣ୍ଟ ନମ୍ବର 379192445545, IFSC କୋଡ୍ SBIN00102। ବାଲେଶ୍ୱର ସୁତେଇବଡ଼ା ଗାଁରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।